June 23 ତାରିଖରେ ଶ୍ରୀଜୀଉଙ୍କ ଘୋଷଜାତ। ଏଥିପାଇଁ ଆଉ 2 ମାସର ସମୟ। ରଥଖଳାରେ ପହଞ୍ଚି ସାରିଛି ରଥକାଠ। ତେବେ ରଥଯାତ୍ରାର ଆୟୋଜନ ଏବେ ଅନିଶ୍ଚିତତା ଘେରରେ। ଏହା ପଛରେ କାରଣ ହେଉଛି କରୋନା ଭୟ। ତେବେ ପୁରୀରେ ରଥଯାତ୍ରା ଆୟୋଜନ ନେଇ ଚାଲିଛି ବିଚାର ବିମର୍ଶ। ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ରଥଯାତ୍ରା ସମ୍ପର୍କରେ ଆଲୋଚନା ଚାଲିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଆଶା କରାଯାଉଛି ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସାରା ଦେଶରେ ଲକ୍ଡାଉନ୍ May 3 ଯାଏଁ ବୃଦ୍ଧି କରାଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଚଳିତ ବର୍ଷ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବାତିଲ କରାଯାଇଥିଲା। ଏବେ ସମସ୍ତଙ୍କ ନଜର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଉପରେ।